ନମସ୍କାର, ସମସ୍ତଙ୍କୁ ନମସ୍କାର। ଖାଦ୍ୟ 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 ଅଖାଦ୍ୟ ଆଉ ଖାଦ୍ୟ ଖାଦ୍ୟ ମିଶି କେତେବେଳେ ବି ଅଖାଦ୍ୟ ହେଇଯାଉଛି, ବିଷକ୍ରିୟା ହେଉଛି, ତା ବିଷୟରେ ଟିକେ ଆମେ ଦେଖିବା, ଚିନ୍ତା କରିବାକୁ ପଡ଼ିବ। କ'ଣ ନା ଗୋରସ ଆମିଷ। ଗୋରସ କହୁଛନ୍ତି ଗାଈ କ୍ଷୀରକୁ, ଆମିଷ କହୁଛନ୍ତି। ଆମିଷ ଆପଣମାନେ ଜାଣିଥିବେ, ମାଛ, ମାଂସ, ଶୁଖୁଆ, ଅଣ୍ଡା, ଏଗୁଡ଼ା ସବୁ ଆମିଷ। ତ ଗୋରସ ଯେତେବେଳେ ଗାଈର କ୍ଷୀର ଆମେ ପିଇଲେ ବା ପିଇବା, ଯେଉଁଦିନ ପିଇବା ସେ ପେଟକୁ ଗଲା, ତାପରେ ସେଇଦିନ, ସେଇଦିନ ମାନେ ତା ପରଦିନ ଟଏଲେଟ୍ ଯିବା ପୂର୍ବ ପର୍ଯ୍ୟନ୍ତ ଯଦି ପୁଣି ଏଥିରେ ଆମିଷ ଖାଇଦେଲେ, ସେ ଟିକେ ହଉ ବା ଅଧିକ ହଉ, ତାହେଲେ ଏ ଗୋରସ ଆମିଷ ଦୁଇଟାଙ୍କର କେମିକାଲି ଖରାପ ରିଆକ୍ସନ୍ ହେଇକିରି ପଏଜନ୍ ହେବ। ସେ ପଏଜନ୍ ହୁଏ ତ ଲୋକ ସାଙ୍ଗେ ସାଙ୍ଗେ ମରିବେନି, କିନ୍ତୁ ସ୍ଲୋ ପଏଜନ୍ ହେବ। Slow poison effect slowly slowly ହେବ। ତେଣୁକରି ଗୋରସ ଆମିଷ କେବେ ଏକା ସାଙ୍ଗରେ ଖାଇବା କଥା ନୁହେଁ କି ଏକା ଦିନେ ଖାଇବା କଥା ନୁହେଁ। କେବେ ଖାଇବେ, ତା ପରଦିନ ଖାଇଲେ ବି ଚଳିବ। ତେଣୁ ଯେଉଁଦିନ ଖାଉଛନ୍ତି, ସେଦିନ ଆମିଷ ସହିତ ଗୋରସ ଖାଆନ୍ତୁ ନାହିଁ। ଦୁସରା କଥା, ରସ ଭିତରେ ଗୋରସ ପୁଣି ମଇଁଷି ରସ ବି ଅଛି। ତା ମାନେ ମୋର କହିବାର ଅର୍ଥ ହେଉଛି, ଗାଈଠୁ ଯେଉଁ କ୍ଷୀର ବାହାରେ ସେଟା ବି କ୍ଷୀର, ମଇଁଷି କ୍ଷୀର ବି କ୍ଷୀର। କିନ୍ତୁ ଆପଣ ଦେଖିବେ, ଦେଖିବେ କ'ଣ, ଆପଣ ତ ଲାବୋରେଟୋରୀ ଟେଷ୍ଟ ଆଗରୁ କରାହେଇଛି, ଶାସ୍ତ୍ରରେ ଆଗରୁ ଲେଖା ହେଇଛି, ମଇଁଷି କ୍ଷୀର ଖାଇଲେ ସେଟା କ'ଣ ହବ? ତାର ଚର୍ବି ଅଂଶଟା ବେଶୀ ଥାଏ, ସେ ରୋଗ ସୃଷ୍ଟି କରିବ, ଚର୍ବି ରୋଗ କରିବ, ସମସ୍ତେ ଜାଣିଛନ୍ତି। କିନ୍ତୁ ଗାଈ କ୍ଷୀର ଖାଇଲେ କ'ଣ ହବ? ବୁଦ୍ଧି ହବ, ମେଦ ବୃଦ୍ଧି ହବ ନାହିଁ, କେବଳ ମାନେ ବୁଦ୍ଧି କରିବ ଓ ତୀକ୍ଷ୍ଣ ବୁଦ୍ଧି କରିବ, ଶରୀରକୁ ଭଲ ରଖିବ, ରୋଗ ଥିଲେ ବି ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ। କିନ୍ତୁ ମଇଁଷି ମଇଁଷିର କ'ଣ ହବ? ତାର ଜଷ୍ଟ ଓଲଟାଟା ଏଇଟା ସବୁ କରିବ। ଗଲା ଇଏ ଗୋରସ ମଇଁଷି କଥା ଗଲା। ନେକ୍ସଟ ଆସିବା ଆମେ କ'ଣ ନା ରାତିରେ ଶାଗ, ଦହି ଏଗୁଡ଼ା ସବୁ ମନା। କାହିଁକି ମନା ଆପଣ ପଚାରିଲେ ଏଇଟା ବହୁତ ବଡ଼ କାହାଣୀ ହେବ, ସେଟା ମୁଁ କହିପାରିବିନି। କିନ୍ତୁ କହିପାରିବିନି କ'ଣ, ଟାଇମ୍ ଲାଗିବ ଟିକେ। କେମିକାଲି ରିଆକ୍ସନ୍ ତାଙ୍କର ହୁଏ ରାତିରେ। ରାତି ଦିନ ଅଲଗା। ଦିନରେ ସୂର୍ଯ୍ୟ ଅଛନ୍ତି, ରାତିରେ ସୂର୍ଯ୍ୟ ନାହାନ୍ତି। ତେଣୁକରି କେବେ ବି ରାତିରେ ଦହି ଖାଇବନି କି ଶାଗ ଖାଇବ ନାହିଁ। ତ ଏଇ କେତେଟା ଜିନିଷ, ଏମିତି ବହୁତ କିଛି ଜିନିଷ ଅଛି, କହିଲେ ତ ବହୁତ ସମୟ ଲାଗିବ। ତେଣୁ ଏତିକି କଥା ଆପଣ ମନେ ରଖିଥାନ୍ତୁ, ଏତିକି କରନ୍ତୁ ନାହିଁ, ନ କଲେ ଆପଣ ହିଁ ଲାଭ ହେବ, ସ୍ୱାସ୍ଥ୍ୟର ଉନ୍ନତି ହେବ। ତେଣୁକରି ମୁଁ ଭାବୁଛି, ସବୁବେଳେ ମୁଁ ତ ଏଇ କଥା କହୁଛି ଯେ ଟିକେ ଲାଇକ୍ କରିବେ। ଲାଇକ୍ ଇଚ୍ଛା ହେଲେ ଆପଣ କରନ୍ତୁ, ନ କରନ୍ତୁ, କିନ୍ତୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସେ ଦୁଇଟା ପରେ ବି ଯଦି ଆପଣ ଭାବିବେ, ଆପଣ ଆତ୍ମା ଖୁସି ହେବ ଯେ ଲୋକଟା ଠିକ୍ କଥା କହୁଛି ବୋଲି, ତାହେଲେ ସେଗୁଡ଼ା ଟିକେ ନିଜ ନିଜ ଦୈନନ୍ଦିନ ଜୀବନରେ ଲଗେଇବେ। ଧନ୍ୟବାଦ, ନମସ୍କାର। ଆଉ ଥରେ ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବା। ପୁଣି ଥରେ ନମସ୍କାର।